ନମସ୍କାର, ମା ମାଳତୀ ଫାର୍ମିଂକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆପଣଙ୍କୁ ଆଜି ଭିଡ଼ିଓରେ ଦେଖେଇବି କି ଗୋଟେ ଛୋଟିଆ ଜାଗାରେ ବହୁତ ସାରା ପନିପରିବା ଚାଷ କରାଯାଇଛି। ତ ଭିଡ଼ିଓଟାକୁ ଦେଖନ୍ତୁ, ତ କେମିତି କ'ଣ ଲଗା ହେଇଛି, ଆପଣ ମଧ୍ୟ ସେଇଟାକୁ ଲଗାନ୍ତୁ, ଯେଉଁଟାକି ଆପଣଙ୍କ ଖର୍ଚ୍ଚାନ୍ତରୁ ବଞ୍ଚନ୍ତୁ। ଏଇଟା ଆମର ଛୋଟିଆ ପାଳ। ତ ପାଳ ଭିତରେ ଏଇ ଯେଉଁ ଜାଗାଟା ଲଗା ହେଇଛି, ଏଠି ସବୁ ଭେଣ୍ଡି ଲଗା ହେଇଛି। ତ ବର୍ତ୍ତମାନ ତ ଆପଣ ଜାଣିଛନ୍ତି, ବର୍ତ୍ତମାନ କିଲୋ 60 ଟଙ୍କା ଅଛି ଭେଣ୍ଡି କିଲୋ। ତ ଭେଣ୍ଡି ମଧ୍ୟ ହେଇଛି। ତ ଏଠି ଅଳ୍ପ କିଛି ଭେଣ୍ଡି ଲଗା ହେଇଛି। ଆଉ ଆମର ସେପଟକୁ ଭିତରକୁ ଗଲେ ୟା ସେପଟରେ ଆମର ବାଇଗଣ ଲଗା ହେଇଛି, ଅଳ୍ପ କିଛି ବାଇଗଣ। ମାନେ ଏଇ ଛୋଟିଆ ଜାଗା, ମାନେ ଏଇ ଛୋଟିଆ ଜାଗାରେ ସବୁ କିଛି ଲଗା ହେଇଛି। ତ ଏପଟରେ ଆମର ଯେଉଁଟାକି କୁହନ୍ତି ଆମର ବୋଇତାଳୁ ଫୁଲ, ଯେଉଁ ବୋଇତାଳୁ ଗଛ ଲଗା ହେଇଛି। ତାପରେ ଏପଟକୁ ଆମର ଶାଗ ଲଗା ହେଇଛି। ତ ଆଉ ଏଠି ସବୁ ଇଏ କରାହେଇଛି। ଏଠି ସୁଜୁନା, ଏ ଯେଉଁ ଇଏ ଆମର ଇଏ ହେବ, ଧଣିଆ ପତ୍ର ଲଗାଯିବ। ଆଉ ଏଠି ଏଇ ଭେଣ୍ଡି ଗଛ ନୂଆ ଲଗା ହେଇଛି, ଛୋଟ ଛୋଟ ଗଛ ହେଇଛି ମଧ୍ୟ। ତ ଏଠି ଲଗା ହେଇଛି, ଧଣିଆ ପତ୍ର ଲଗା ହେବ, ଶାଗ ବୁଣା ହେବ, ସେଥିପାଇଁ ସବୁ ଖୋଳାଖୋଳି ହେଇଛି। ଏଠି ସବୁ ଖୋଳା ହେଇଛି, ଜହ୍ନି ଗଛ ଲଗା ହେଇଛି, ସେଥିପାଇଁ ସବୁ କୁଢ଼ କୁଢ଼ କରାହେଇ ଖୋଳା ହେଇଛି ଜହ୍ନି ଗଛ। ଆଉ ଏପଟରେ ମାନେ ନିଜର ଖାଇବା ପାଇଁ କଦଳୀ ଗଛ ପକା ହେଇଛି। ଆପଣଙ୍କର ଏମିତି ଯଦି ଛୋଟିଆ ଜାଗା ଅଛି, ତ ଆପଣ କିଛି କିଛି ନୁହେଁ, ମାନେ ଆପଣଙ୍କ ଖାଇବା ଅନୁସାରେ ଯେତିକି ଆପଣଙ୍କ ଦରକାର, ତ ସେତିକି ଅନୁସାରେ ଆପଣ ଲଗାନ୍ତୁ। ବେଶୀ ଲଗାନ୍ତୁନି, କାହିଁକିନା ବେଶୀ କଲେ ଆପଣ ପରିଶ୍ରମ ପଡ଼ିବ। ତ କମ୍ କମ୍ ଲଗାନ୍ତୁ। ଦେଖନ୍ତୁ, ଆପଣ ଗୋଟେ ମାସକ ଭିତରେ ଆପଣ କେତେ ଖର୍ଚ୍ଚ କମିବ।